ନାକରେ ବାରମ୍ବାର ଆଙ୍ଗୁଠି ପୁରାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ମଧ୍ୟ ହୋଇଥାଏ। ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ ଏବଂ ପେଟଜନିତ ସମସ୍ୟା ସୃଷ୍ଟି କରିଥାଏ। ନଖକୁ ଦାନ୍ତରେ ଛିଣ୍ଡାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ସାଧାରଣତଃ ଲୋକମାନେ ଛାଡ଼ିପାରିନଥାନ୍ତି, ଯଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁତ ଲୋକଙ୍କ ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନତନ୍ତ୍ରକୁ ଖରାପ କରିଥାଏ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଡାକ୍ତରଙ୍କୁ ପରାମର୍ଶ ନ କରି ଔଷଧ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ, ଯାହା କ୍ଷତିକାରକ ମଧ୍ୟ ହୋଇଥାଏ। ଅଧିକ ମିଛ କହିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି ହୋଇ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଠିକ୍ ସମୟରେ ନ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇନଥାଏ। ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୋଇନଥାଏ। ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ବି ସଫଳତା ପ୍ରାପ୍ତ ହୋଇନଥାଏ। ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହାତ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶା ପ୍ରାପ୍ତ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଥାଳିରେ ଖାଦ୍ୟ ଛାଡ଼ିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ଘରେ ବିଭିନ୍ନ ଅଭାବ ଅସୁବିଧା ଦେଖାଦେଇଥାଏ। ବାହାରୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ବସିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ମନ ଅଶାନ୍ତ ରହିବାର ସମ୍ଭାବନା ରହିଥାଏ। ବାହାରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ଘରେ ଲଗାଯାଇଥିବା ଗଛରେ ସକାଳେ ଏବଂ ସନ୍ଧ୍ୟା ସମୟରେ ପାଣି ଦେବା ଉଚିତ। ଏହା ଅବସାଦ ଦୂର କରିଥାଏ ଏବଂ ଜୀବନ ଭୟଶୂନ୍ୟ ହୋଇଥାଏ। ଘରକୁ ଆସିଥିବା ଲୋକଙ୍କୁ ପାଣି ପିଇବା ପାଇଁ ନ ଯାଚିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଚାନକ କୌଣସି ସମସ୍ୟା ଦେଖାଦେଇଥାଏ। ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା କଷ୍ଟସାଧ୍ୟ ହୋଇଥାଏ। ଏଠି ସେଠି ଛେପ ପକାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସମ୍ମାନ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘର ଲୋକଙ୍କ ଭିତରେ ବିନା କାରଣରେ କୌଣସି କଳହ ଦେଖାଦେଇଥାଏ। ସବୁ ଲୋକଙ୍କ ଭିତରେ କିଛି ଭଲ ଏବଂ ଖରାପ ଅଭ୍ୟାସ ରହିଥାଏ, ତେବେ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଭାରୀ ଜିନିଷ ଉଠାଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଠାଇବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ବେକ ଏବଂ ପିଠିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ସମୟ ଟିଭି ଦେଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦରୋଗ ଏବଂ ମେଦବହୁଳତା ଇତ୍ୟାଦି ଦେଖାଦେଇଥାଏ। ଦୈନିକ 6-8 ଘଣ୍ଟା ନ ଶୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମଜୋର କରିଥାଏ। ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତାର ଛାଇ ଘର ଉପରେ ପଡ଼ିବ ନାହିଁ। ଏହା ଶୁଭପ୍ରଦ ହୋଇଥାଏ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାନ୍ତି, ତେବେ ବରଗଛ କିମ୍ବା ଓସ୍ତଗଛ ଥିବା ସ୍ଥାନରେ ଘର କରିବା ଅନୁଚିତ। ଘର ରୋଷେଇ ଘର ପାଖରେ ପୋଦିନା, କଞ୍ଚା ଲଙ୍କା ଏବଂ ଧନିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭପ୍ରଦ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁ ପରେ
ସେ ଶିବଲୋକ ପ୍ରାପ୍ତ କରିଥାଏ। ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ ତେବେ ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ପୋସ୍ତ ଗଛ ରୋପଣ କରିଥାଏ ଶାସ୍ତ୍ରମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତ କରିଥାଏ। ସବୁବେଳେ ଧ୍ୟାନ ରଖିବା ଉଚିତ ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ସାଧନ ହୋଇଥାଏ। ଘରେ କଣ୍ଟାଯୁକ୍ତ କାକ୍ଟସ୍ ଗଛ ଲଗାଇବା ଉଚିତ ନୁହେଁ, ଏହା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଶତ୍ରୁବୃଦ୍ଧି ହୋଇଥାଏ। ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କ୍ଷୀର ବାହାରୁଥିବା ଗଛ କେବେ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଧନର ଅଭାବ ମଧ୍ୟ ଦେଖାଦେଇଥାଏ। କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଅନୁଚିତ, ଏହାଦ୍ୱାରା ସବୁବେଳେ ଶତ୍ରୁଭୟ ଲାଗି ରହିଥାଏ। ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭପ୍ରଦ ହୋଇଥାଏ, ଏହାଦ୍ୱାରା ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ, ଏହାକୁ ଘରେ ଲଗାଇବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭପ୍ରଦ ହେବା ସହିତ ପୂଜା କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଧଳା ଅରଖ ଗଛ ଏକ ଔଷଧୀୟ ଗଛ ହୋଇଥାଏ, ଘର ପାଖରେ ଏହି ଗଛ ଲଗାଇବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ, ଘର ପାଖରେ ଲଗାଇବା ଦ୍ୱାରା ଗ୍ରହଦୋଷରୁ ମୁକ୍ତି ମିଳିଥାଏ। ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ, ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବାମପଟରେ ଶମୀବୃକ୍ଷ ଲଗାଇଲେ ଶୁଭପ୍ରଦ ହୋଇଥାଏ, ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ ମନ୍ଦାର ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ଏହାଦ୍ୱାରା ଆଇନ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଦୁବ ଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ବେଲ ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବେଲ ଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ରବିବାର ଦିନ ଲାଲ ଚନ୍ଦନ କିମ୍ବା ହରିଚନ୍ଦନର ତିଳକ ଲଗାଇବା ଦ୍ୱାରା ନିର୍ଭୟତା ଏବଂ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ସୋମବାର ଦିନ ମଥାରେ ଧଳା ଚନ୍ଦନର ତିଳକ ଲଗାଇବା ଉଚିତ, ଏହାଦ୍ୱାରା ଶୁଭପ୍ରଦ ହେବା ସହିତ ଶୀତଳତା ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁର ତିଳକ ଲଗାଇବା ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଉଦାସୀନ ଭାବ ମଧ୍ୟ ଦୂର ହୋଇଥାଏ। ବୁଧବାର ଦିନ ମଥାରେ ଶୁଖିଲା ସିନ୍ଦୁର ତିଳକ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବୁଦ୍ଧିର ବିକାଶ ମଧ୍ୟ ହୋଇଥାଏ। ଗୁରୁବାର ଦିନ ମଥାରେ କେଶରର ତିଳକ କିମ୍ବା ହଳଦୀ ଏବଂ ଚନ୍ଦନର ତିଳକ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଶୁକ୍ରବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁର ତିଳକ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ବିଭୂତି ଭସ୍ମ କିମ୍ବା ଲାଲ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କୌଣସି କ୍ଷତି ସାଧନ ହୋଇନଥାଏ। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ହାତର କାଣି ଆଙ୍ଗୁଠିରେ ତିଳକ ଲଗାଇ ଦିଆଯାଏ ତେବେ ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୃଦ୍ଧ ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ ରୋଗରୁ ଶୀଘ୍ର ଉପଶମ ମିଳିଥାଏ। ଅନାମିକା ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଧାରଣ କଲେ ମନରେ ଶାନ୍ତି ଆସିଥାଏ ଏବଂ ଚେହେରାରେ ଚମକ ମଧ୍ୟ ଆସିଥାଏ। କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମଝି ଆଙ୍ଗୁଠି ଦ୍ୱାରା
ମଥାରେ ତିଳକ ଲଗାଇଲେ କାର୍ଯ୍ୟରେ ସଫଳତା ମିଳିଥାଏ। ବିଭୂତିର ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମହାଦେବଙ୍କ ପୂଜାରେ ମଧ୍ୟ ଏହା ବିଶେଷ ଭାବେ ଲାଗିଥାଏ। ସିନ୍ଦୁର ତିଳକ ମୁଣ୍ଡରେ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୋରୋଚନ ତିଳକ ମଥାରେ ଲଗାଇବା ଦ୍ୱାରା ଗ୍ରହଦୋଷ ଦୂର ହୋଇଥାଏ ଏବଂ ଆଧ୍ୟାତ୍ମିକ ସାଧନା ଫଳବତୀ ହୋଇଥାଏ। ଇତ୍ରର ତିଳକ ଲଗାଇବା ଦ୍ୱାରା ଶୁକ୍ରବଳ ମଜବୁତ ହୋଇଥାଏ, ତା ସହିତ ଶୀତଳତା ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ମଥାରେ ଦହିର ତିଳକ ଲଗାଇବା ଦ୍ୱାରା ଚନ୍ଦ୍ରବଳ ବୃଦ୍ଧି ହୋଇଥାଏ ଏବଂ ମନ ମସ୍ତିଷ୍କକୁ ଶୀତଳତା ମିଳିଥାଏ। ହଳଦୀଯୁକ୍ତ ତିଳକ ମଥାରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ତ୍ୱଚାରେ ଶୁଦ୍ଧତା ଆସିଥାଏ। କେଶରର ତିଳକ ମଥାରେ ଲଗାଇବା ଦ୍ୱାରା ସାତ୍ତ୍ୱିକ ଗୁଣ ଏବଂ ସଦାଚାର ବୃଦ୍ଧି ହୋଇଥାଏ, ତା ସହିତ ଭାଗ୍ୟ ଉଦୟ ହୋଇଥାଏ। ବିଶୁଦ୍ଧ ମାଟିର ତିଳକ ମଥାରେ ଲଗାଇବା ଦ୍ୱାରା ମଣିଷର ବୁଦ୍ଧିର ବିକାଶ ହୋଇଥାଏ ଏବଂ ପୁଣ୍ୟପ୍ରାପ୍ତି ମଧ୍ୟ ହୋଇଥାଏ। କୁଙ୍କୁମ ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶରୀରର ତେଜ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ ଏବଂ ସଙ୍କଟ ମଧ୍ୟ ଦୂର ହୋଇଥାଏ, ତା ସହିତ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ମଥାରେ ତିଳକ ଲଗାଇବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ଏବଂ ଆରାମ ମିଳିଥାଏ, ତା ସହିତ ଉଦାସୀନତା ଏବଂ ନୈରାଶ୍ୟ ଦୂର ହୋଇଥାଏ। କେବେ ବି କୌଣସି ରୋଗୀ ଲୋକ, ବିକଳାଙ୍ଗ ଲୋକ ଏବଂ ଗରିବ ଲୋକଙ୍କୁ ଉପହାସ କରିବା ଉଚିତ ନୁହେଁ, ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଯଦି କାହାକୁ ଥଟ୍ଟା କଲାବେଳେ ହସୁଥାନ୍ତି ତେବେ ମନେ ରଖିବା ଉଚିତ, ନିଜକୁ କିଏ ଥଟ୍ଟା କଲେ ତେବେ ସେହିପରି ହସିବା ଉଚିତ। ସବୁବେଳେ ହସର ମର୍ଯ୍ୟାଦା ଭିତରେ ହସିବା ଉଚିତ। ହସ ଦ୍ୱାରା କାହାର ଉପହାସ ଯେପରି ହେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ମନରୁ ହୀନଭାବନା ଦୂର ହୋଇଥାଏ ଏବଂ ମୁହଁ ସୁନ୍ଦର ଦେଖାଯାଇଥାଏ। ହସିବା ଦ୍ୱାରା ଆଖିର ଚମକ ବୃଦ୍ଧି ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ହସିବା ଦ୍ୱାରା ବହୁତ ସାମାଜିକ ଲାଭ ହୋଇଥାଏ, ସେଥିମଧ୍ୟରୁ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହୁଏ ଏବଂ ତିକ୍ତତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଜୀବନରେ ଖୁସିର ଅନୁଭବ ହେବା ସହିତ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ସତ ହସ ନହେଲେ ବି ମିଛ ହସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ଏହା ଶରୀରରେ ପ୍ଲେଜର ହରମୋନକୁ ସୃଷ୍ଟି କରିଥାଏ। ହସିବା ବା ଖୁସି ରହିବା ବୃଦ୍ଧ ଲୋକଙ୍କ ପାଇଁ ଲାଭପ୍ରଦ ହୋଇଥାଏ, ଏହା ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ଅଣ୍ଟା ଯନ୍ତ୍ରଣା କମ୍ କରିବା ପାଇଁ ହସିବା ଲାଭପ୍ରଦ ହୋଇଥାଏ, ଏହା ସାଧାରଣତଃ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ବୟସ ଅନୁସାରେ ଚେହେରା କମ୍ ବୟସର ଜଣାପଡ଼ିଥାଏ। ପ୍ରତ୍ୟେକ ଦିନ ଏକ ଘଣ୍ଟା ହସିବା ଦ୍ୱାରା 400 କ୍ୟାଲୋରି ଶକ୍ତି ଖର୍ଚ୍ଚ ହୋଇଥାଏ, ଯାହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସକାଳେ କିଛି ସମୟ ହସିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ନିଜର ଆଖପାଖ ପରିବେଶ ମଧ୍ୟ ସୁଖପ୍ରଦ ହୋଇଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ବିଭିନ୍ନ ହରମୋନ କ୍ଷରଣ ହୋଇଥାଏ, ଯାହା ମଧୁମେହ ରୋଗକୁ ଦୂର କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ଅମ୍ଳଜାନର ମାତ୍ରା ବୃଦ୍ଧି ହୋଇଥାଏ ଏବଂ ଥକାବଟ ମଧ୍ୟ ଦୂର କରିଥାଏ। ମନରୁ ବିଭିନ୍ନ ଚିନ୍ତା କିମ୍ବା ଦୁଶ୍ଚିନ୍ତା ଦୂର କରିବା ପାଇଁ ହସିବା ଆବଶ୍ୟକ ହୋଇଥାଏ, ଏହା ଔଷଧ ରୂପେ କାର୍ଯ୍ୟ କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ମୁହଁରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଯଦ୍ୱାରା ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ। ହସିବା ଦ୍ୱାରା ହୃଦଯନ୍ତ୍ର ଭଲ ରୂପେ କାର୍ଯ୍ୟ କରିଥାଏ ଏବଂ
ହୃଦଘାତ ଜନିତ ସମସ୍ୟା କମ୍ ହୋଇଥାଏ। ଯଦି ରାତିରେ ଭଲ ନିଦ ହେଉନଥାଏ ତେବେ ହସିବା ଅଭ୍ୟାସ କରିବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ସୁସ୍ଥ ଜୀବନଶୈଳୀ ପାଇଁ ହସିବାରେ ଦିନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଶକ୍ତି ସଞ୍ଚାରିତ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ହସିବା ଅଭ୍ୟାସ କରିବା ଦ୍ୱାରା ବିଭିନ୍ନ ରୋଗ ଏବଂ ମାନସିକ ଚାପରୁ ମଧ୍ୟ ମୁକ୍ତି ମିଳିଥାଏ। ଯେପରି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଜଳବାୟୁ ଏବଂ ଉତ୍ତମ ଖାଦ୍ୟ ଆବଶ୍ୟକ ହୋଇଥାଏ, ସେହିପରି ହସିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ତେବେ ଶେଷରେ ଏତିକି ଜାଣିବା ଉଚିତ ଯେ ପ୍ରତ୍ୟେକ ଲୋକ ହସିବା ଅଭ୍ୟାସ କରିବା ଉଚିତ ଏବଂ ହସ ମଧ୍ୟ ବାଣ୍ଟିବା ଉଚିତ। ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।